ଦିନଟା ଆଜି ମସ୍ତ ପୁରା ଗଲା। ହଁ ସିରିୟସଲି ଦିନଟା ମସ୍ତ ଗଲା ନା, ପୁରା ସବୁ ଜିନିଷ ପରଫେକ୍ଟ ପରଫେକ୍ଟ ଥିଲା। ନାଇଁ ଫାଷ୍ଟ ଜିନିଷ କି ମାନେ ପୁରୀ ଆସିକି ମନ୍ଦିର ଭିତରେ ଯଦି ତୋର ସବୁ ଯାକ ପରଫେକ୍ଟ ଯାଉଛି ତାହେଲେ ହେଲା ବଡ଼ କଥା, ଆଉ ହୋଟେଲରେ ରହିବା ସେଗୁଡ଼ା କ'ଣ ମ୍ୟାଟର କରେନି। ମ୍ୟାଟର କରିକି ସେ ଗୋଟେ ଜିନିଷ ଟିକେ ଖଟକି ଗଲା କାହିଁକି, ନାଇଁ ଆମେ ହଁ ସେ ହୋଟେଲ ହୋଟେଲ କଥା ଛାଡ଼, ମୁଁ ମନ୍ଦିର କଥା କହୁଛି। ହଁ ଠିକ ଟା ମାନେ ସବୁ ଦେଖିଲୁ ତୁ, ରଥ ଇଏ ଦେଖିଲୁ, ଚାପ ବି ଦେଖିଲୁ, ମାନେ ଆରାମସେ ଭିଡ଼ ବି ନଥିଲା, ମାନେ କ'ଣ ଠାକୁର ଦର୍ଶନ କଲୁ, ଠାକୁର ଦର୍ଶନ କଲୁ, ଅଭଡ଼ା ଖାଇଲୁ, ଦେଠୁ ପାଇଁ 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 କାମ ସରିଗଲା ନା, 2 ଘଣ୍ଟାରେ ସବୁ କାମ ସେବା। ସେ ଗାଡି ଗୁଡି ପୋଛି ଦିଅ ବିଶେଷ, ସେ ଗାଡି ଦେଖିଲେ ଦୟା ଲାଗୁଛି। ଏତେ ବଡ଼ ଜିମ୍ଟା ଏଡ଼ ବଡ଼ ଜିମ୍ଟା ସେମାନେ କରିଛନ୍ତି, ପୁଣି ଜିମ୍ନାସିୟମ୍ର ରୁଲ୍ ବି ଅଛି। ନା ଗୋଟେ ଜିମ୍ ରଖିବା କଥା ଆଉ ଏତେ ସାରା ଇନ୍ଷ୍ଟ୍ରୁମେଣ୍ଟ ଅଛି ନା, ଏତେ ସାରା ମାରିଦେବ ତାପରେ ହାଲି ହେଇଯିବ, ତାପରେ କାଚଡ଼ା ପଡ଼ିଛି ଟପକି ପୁରା ପାପ ଉଦ୍ଧାର ହେଇଯିବ। ବନେଇଛି ବହୁତ ଭଲ ଆଇଡିଆ ନେଇକି ବନେଇଛି, ବଟ ମେଣ୍ଟେନ ମାନେ ବିଲକୁଲ ଦେଖେ କଷ୍ଟଟା ବଢିଆ ଲାଗୁନି, ବଢିଆ ଲାଗୁଛି ଆସିବ ସାଇଡ୍ରେ ମାନେ ରୁମ୍ ଖୋଲିବ ପୁଲ୍ ବଢିଆ ଯିବୁ ଯେ ମେଣ୍ଟେନାନ୍ସ ବୁଝିବ ରୁମ୍ ଛୋଟ।